ଜବରଦସ୍ତି ମୋ ଭଉଣୀକି ସାଙ୍ଗରେ ନେଇକି ଆସିଛି ମାନେ ଆଜି ଏବେ ଏଇଠି ତା ସହିତ ତ ବାହାଘର ହବ। और जबरदस्ती अनुष्कारू ভাল বলছিস তো তা মানে কোন আজি বাহার হবো ঠিক ଅଛି তো ଭାଇ ଯଦି ମୋ ଭଉଣୀକି ଆଜି ବାହାଘର ନ ହୁଏ ମୁଁ ମୋ ଭଉଣୀକି ନେଇକି ଆସିଛି ମାନେ ତା ବାହାଘର ଆଉ କୋଉଠି ସାରିବି ଏଠୁ ଯିବି। ତମ ଭଉଣୀକୁ ଯଦି ତମେ ବଜାର ପଚା ପରିବ ବୋଲି ଭାବୁଥାଅ ତାହେଲେ ସେଇଆ କରିବ। ଆଉ ଯଦି ତମେ ତମ ଭଉଣୀକୁ ଭଉଣୀ ବୋଲି ଭାବୁଥାଅ ତାହେଲେ ଏବେ ତାକୁ ସାଙ୍ଗରେ ନେଇ ତମ ଘରକୁ ଯିବ। ତମ ଭଉଣୀକୁ ଯିଏ ବାହା ହବ ସେ ବାଜା ବଜାଇ ରୋଷଣ କରି ତମ ଅଗଣାରେ ଯାଇ ପହଞ୍ଚିବ। ବେଦି ଉପରେ ତମ ଭଉଣୀକି ବାହା ହେଇ ସେ ତା ଘରକୁ ନେଇ ଆସିବ। ମୁଁ ତ ଏତେ କଥା ଶୁଣିବାକୁ ଚାହୁଁନି, ମତେ କେବଳ ଗୋଟାଏ କଥା କହ। ମୋ ଭଉଣୀକି ତମେ ତମ ଘରର ବୋହୂର ସ୍ୱୀକୃତି ଦବ କି ନାହିଁ? ତମ ଭଉଣୀର ବିଚାର ମୁଁ କରିବିନି, ବିଚାର କରିବ ମୋ ଭଉଣୀ। ଅପେକ୍ଷା କର, ମୁଁ ତାକୁ ଡାକି ଦଉଛି। ତା ନିଷ୍ପତ୍ତି ହବ ଏ ପରିବାର ପାଇଁ ଶେଷ ନିଷ୍ପତ୍ତି। ତମର ଗୋଟେ ଭଉଣୀ ଅଛି କଥା କାହିଁ ମୋ ଭଉଣୀ ମତେ କହିନି? ତମ ଭଉଣୀ କଣ ମୋ ଭଉଣୀର ନିଷ୍ପତ୍ତି କରିବ? ତମ ଭଉଣୀ କଣ ହାଇକୋର୍ଟର ବିଚାରପତି? ହାଇକୋର୍ଟର ବିଚାରପତି ନୁହଁ, ସୁପ୍ରିମ କୋର୍ଟର ବିଚାରପତି। ତମ ଭଉଣୀ ଆସିଗଲାଣି, ତା ନିଷ୍ପତ୍ତି ହିଁ ଏ ଘରର ଶେଷ ନିଷ୍ପତ୍ତି। ଓ ତୁ ତାହେଲେ ଏମାନଙ୍କର ଭଉଣୀ ନୁହଁ? ଆଚ୍ଛା ମୁଁ ତ ଦେଢଶର ନୁହଁ, ମୁଣ୍ଡରେ ଏମିତି କାହିଁ ଗୋଡ ଦେଇଛି ଯାଇଛି? ଅଚିହ୍ନା ଲୋକମାନଙ୍କୁ ଓଢ଼ଣା ଦେବା ଓଡ଼ିଆଣୀ ମାନଙ୍କର ପରମ୍ପରା। ତୋ ଭଏସ୍ ମତେ ଚିହ୍ନା ଚିହ୍ନା ଲାଗୁଛି। କେବେ ତୁ ଆପଣଙ୍କ ପାଇଁ ଅଚିହ୍ନା ଯେତେବେଳେ ମୋ ଭଏସ୍ ଆପଣଙ୍କୁ ଚିହ୍ନା ଚିହ୍ନା ଲାଗିଲା କେମିତି? ଭଲରେ କହୁଛେ ମୁଣ୍ଡର ଓଢଣା ଖୋଲ। ସେଇଟା ମୋ ଇଚ୍ଛା। ଆଚ୍ଛା ତୁ ତାର ଓଢଣା ଖୋଲିବୁନୁ ମ? ଠିକ ଅଛି, କିଛି ଅସୁବିଧା ନାହିଁ। ହେଲେ ତୁ ପ୍ରାୟ ଘର ପାଇଁ ସୁପ୍ରିମକୋର୍ଟର ବିଚାରପତି, ତାହେଲେ ମୋ ଭଉଣୀ ଆଉ ତୋ ଭାଇର ବାହାଘର ନେଇ କି ନିଷ୍ପତ୍ତି ନେଲୁ? ନିଷ୍ପତ୍ତି ତ ନେବି ନିଶ୍ଚୟ, କିନ୍ତୁ ମୋ ଭାଇ ବିଷୟରେ ଶୁଣନ୍ତୁ। ହଁ କହ। ମୋ ଭାଇଙ୍କର ଆଗରେ ଗୋଟେ ସ୍ତ୍ରୀ ଅଛି। ଆପଣଙ୍କ ଭଉଣୀ ତାଙ୍କର ଦ୍ୱିତୀୟ ସ୍ତ୍ରୀ ହେଇପାରିବେ ତ? କାହାକୁ କଣ କହୁଛୁ ଜାଣିପାରୁଛୁ ତ? ମୋ ଭଉଣୀ ହବ ତୋ ଭାଇର ଦ୍ୱିତୀୟ ସ୍ତ୍ରୀ, ଆଇ ମିନ୍ ସେକେଣ୍ଡ ୱାଇଫ୍। ଆଜିକାଲି ଦୁନିଆରେ ସମସ୍ତଙ୍କର ତ ସେକେଣ୍ଡ ୱାଇଫ୍ ଅଛନ୍ତି, ଆପଣଙ୍କର ବି ସେକେଣ୍ଡ ୱାଇଫ୍ ଥିବେ। ମୁଁ ଠିକ ବୁଝି ସାରିଛି, ତୁ ଆଉ କେହି ନୁହଁ, ତୁ ହଉଛୁ ସେଇ ଶିବାନୀ। ଶିବାନୀ? ଶିବାନୀ କି? ଶିବାନୀ ସହିତ ତମ ସମ୍ପର୍କ କଣ? ଶିବାନୀକି ତମେ ଚିହ୍ନିଲ କେମିତି? ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି। ଭଲରେ ଭଲରେ କହୁଛି ମୁଣ୍ଡର ଓଢଣା ଖୋଲ, ଭଲରେ କହୁଛି ଓଢଣା ଖୋଲ, ନହେଲେ ମୋ ଗୌରୀ ତ ମୁଣ୍ଡ